ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭେଟିବାକୁ ଆସିଥିଲା ପ୍ରଜାପତି। ପିଠିରେ ଅବିକଳ ଜଗନ୍ନାଥଙ୍କ ଚିତ୍ର। ଗରୁଡ଼ ସ୍ତମ୍ଭକୁ ଧରି ମହାବାହୁଙ୍କୁ ଜୁହାର ହେଉଛନ୍ତି। ଆଉ ଏଭଳି ଦୃଶ୍ୟ ଦେଖି ମନ୍ଦିରରେ ଲୋକଙ୍କ ଭିଡ଼ ଜମିଯାଇଛି। ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି ଗାଁ ମନ୍ଦିର। ଜଗତର ନାଥ ଜଗନ୍ନାଥ କେତେବେଳେ କେଉଁ ରୂପରେ ଆବିର୍ଭାବ ହୁଅନ୍ତି ତାହା ତାଙ୍କୁ ହିଁ ଜଣା। କେତେବେଳେ ଫଳ ପୁଷ୍ପ ଖାଦ୍ୟରେ ଦୃଶ୍ୟମାନ ହୁଅନ୍ତି ତ କେତେବେଳେ ପ୍ରଜାପତିରେ ଜଗନ୍ନାଥ ଦୃଶ୍ୟମାନ ହୁଅନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବେତଣ୍ଡା ଗ୍ରାମର ଜଗନ୍ନାଥ ମଠରେ। ଆପଣଙ୍କର ପ୍ରଜାପତି ଆସି ପହଞ୍ଚିଲେଣି ଦୁଇ ଦିନ ହେବ। ଆଜିକି ଆସି ମାନେ ଜଣେ ବ୍ୟକ୍ତି ସର୍ବେଶ୍ୱର ବୋଲି ସର୍ବେଶ୍ୱର ସେ ନେଇକି ଆସି ପହଞ୍ଚିଲେ। ଆମର ଭାଗବତ ପୁରାଣ ହେଉଥିଲା ପାଠ କରାହେଉଥିଲା। ତାପରେ ସେଠି ଆଣି ପହଞ୍ଚିଲା ପରେ ଆମର ଲୋକ ସରଗମ ହେଲେ। ତାପରେ ଭକ୍ତଙ୍କର ଭିଡ଼ ଲାଗିଲା, ଉପଦୀପ ଆଜି ଲଗାଇଲା, ଭୋଗରାଗ ଏସବୁ ଆଣି ପହଞ୍ଚୁଛନ୍ତି। ତାପରେ ଏବେ ସେମିତି ଚାଲିଛି ଭକ୍ତଙ୍କର। ଆଜ୍ଞା, ଜଗନ୍ନାଥଙ୍କର ଗୋଟେ ଆବିର୍ଭାବ ହୋଇଛନ୍ତି, ଗୋଟେ ଲୀଳା ଭଳିଆ। ଆଉ ସେ କେମିତି ଏମିତି ଆସି ଧରାପୃଷ୍ଠକୁ ଆସି ଇଏ କରି କିଛି ସୃଷ୍ଟିର କିଛି ଗୋଟେ ମଙ୍ଗଳ କାମନା କରି ଆଉ କୌଣସି ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ଯେ କି ଆମର କେମିତି ମାନେ ଗାଁର ଏବଂ ସାରା ବିଶ୍ୱର କେମିତି ଉନ୍ନତି ହେବ। ଜଗନ୍ନାଥ ପାଖକୁ ସବୁବେଳେ ମୁଁ ଆସେ। ଜଗନ୍ନାଥଙ୍କ ମାଇ ମାତା ଅପାର, ସେ ବିଶ୍ୱବ୍ରହ୍ମାଣ୍ଡ ଠାକୁର। ତଥାପି ଯେତେବେଳେ ଶୁଣିଲି ସେ ପ୍ରଜାପତି ରୂପରେ ଦର୍ଶନ ଦେଉଛନ୍ତି, ତଥାପି ମନରେ ଗୋଟେ ଆଗ୍ରହ ହେଲା, ଉତ୍କଣ୍ଠା ହେଲା, ଦର୍ଶନ କରିବା ପାଇଁ ଟିକେ ଚାଲି ଆସିଲି। ମନରେ ଭାବ ଆସୁଛି ଜଗନ୍ନାଥ କାହିଁକି ପ୍ରଜାପତି ରୂପରେ ଆସିଛନ୍ତି, ସେତେ ସିଏ ତ ସାଙ୍ଗରେ ଜାଣନ୍ତି, ତଥାପି ତାଙ୍କ ଦର୍ଶନ କରିବା ପାଇଁ ଟିକେ ଆସିଛି। ଏହି ପ୍ରଜାପତି ପୀଠରେ ଅବିକଳ ମହାପ୍ରଭୁ ଜଗନ୍ନାଥଙ୍କ ରୂପ ଦେଖିବାକୁ ମିଳିଛି। ଗତକାଲି ଜଣେ ଗ୍ରାମର ଯୁବକ ପ୍ରତିଦିନ ଭଳି ଜଗନ୍ନାଥ ମଠକୁ ଯାଇଥିଲେ। ମନ୍ଦିର ପରିସରରେ ଥିବା ନିମ୍ବ ଗଛରେ ଏକ ପ୍ରଜାପତି ଦେଖିଥିଲେ, ସେଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ମନ୍ଦିର ପୂଜକଙ୍କ ସମେତ ଗ୍ରାମବାସୀଙ୍କୁ ଜଣାଇଥିଲେ। ପ୍ରଜାପତିରେ ଜଗନ୍ନାଥ ଶୁଣିବା ପରେ ପ୍ରଜାପତି ରୂପକ ଜଗନ୍ନାଥ ଦେଖିବାକୁ ଜଗନ୍ନାଥ ମଠରେ ପ୍ରବଳ ଜନସମାଗମ ସହ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଏଭଳି ଘଟଣା ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ବେଶ ଭିଡ଼ ଜମିବା ସହ ଗ୍ରାମବାସୀମାନେ ପ୍ରଜାପତିଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱୟଂ ପ୍ରଭୁ ଜଗନ୍ନାଥ ତାଙ୍କର ସେ ଲୀଳା ସେ ଜାଣନ୍ତି, ତାଙ୍କ ଭାବ ସେ ଜାଣନ୍ତି, କିନ୍ତୁ ପ୍ରଭୁ କ'ଣ ପାଇଁ ଅବତାର ନେଇକି ପ୍ରଭୁ ପ୍ରଜାପତି ରୂପରେ ଆସିଛନ୍ତି, ସେ ପ୍ରଭୁ ଅନନ୍ତ ମହିମା ତାଙ୍କର, ସେ ମହିମା ସେ ତାଙ୍କର ଜାଣିବେ, କିନ୍ତୁ ଆମେ ମୂଢ଼ ଜନ ଆମେ କ'ଣ ଜାଣିବା ପ୍ରଭୁଙ୍କ ଶରଣ ଆମେ, ସେ ପ୍ରଭୁ ତାଙ୍କ ଆଜ୍ଞା କ'ଣ ସେ ପ୍ରଭୁ ସେଇ ଜାଣନ୍ତି। ଜୟ ଜଗନ୍ନାଥ। ଏ ଯେଉଁ ପ୍ରଜାପତି ରୂପରେ ଆସିଛନ୍ତି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମାନେ ସ୍ୱୟଂ ଜଗନ୍ନାଥ ସେ ପ୍ରଜାପତି ରୂପରେ ଆସିଛନ୍ତି, ପୁରା ଜଗନ୍ନାଥ ଏ ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଲା। ଆଉ ଜଗନ୍ନାଥ ରୂପରେ ଆସିକରି ଲୋକ ଆମେ ଭକ୍ତ ଆମେ ଡେଲି ରହିବାର ନ ଆସୁ, ଏ ଜଗନ୍ନାଥ ରୂପରେ ଆସିଥିବାରୁ ଆମେ ଦେଖିବାକୁ ଆସିଛୁ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।